ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ହୋଇଛି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ସାକ୍ଷାତ ଆଲୋଚନା ହୋଇଛି, ନୀତିନ ଗଡ଼କରୀଙ୍କ ସହିତ ସାକ୍ଷାତ ହୋଇଛି ଏବଂ ଓଡ଼ିଶାର ଡେଭଲପମେଣ୍ଟ ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସେ ବିଷୟରେ ଆଲୋଚନା ହୋଇଛି। ଧନ୍ୟବାଦ ଆମେ ସରକାରଙ୍କୁ ଦେବୁ, ପ୍ରଧାନମନ୍ତ୍ରୀଙ୍କୁ ଦେବୁ ଯେ କୋଷ୍ଟାଲ ହାଇୱେରେ ଆପ୍ରୁଭାଲ ହୋଇଛି। ଆଜି ଯେଉଁ ଲଙ୍ଗ୍ ପେଣ୍ଡିଂ ଥିଲା କୋଷ୍ଟାଲ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ପ୍ରୋଟେକ୍ସନ ୱାଲ୍, ଆମ ସାଇକ୍ଲୋନ୍ ପ୍ରୋଟେକ୍ସନ ୱାଲ୍ ଏବଂ ସୁନାମିର ପ୍ରୋଟେକ୍ସନ ୱାଲ୍ ଆଉ ଟୁରିଜିମ୍ ପାଇଁ ଗୋଟେ ଲାଇଫ୍ ଲାଇନ୍ ଆମ ଓଡ଼ିଶା ପାଇଁ ତାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କ ପୁରା ଟିମ୍କୁ ଧନ୍ୟବାଦ ଦେବୁ। ରିଙ୍ଗ ରୋଡ୍, ଭୁବନେଶ୍ୱର ରିଙ୍ଗ ରୋଡ୍ ଆପ୍ରୁଭାଲ ହୋଇଛି, ଟାଙ୍ଗୀରୁ ଆର ଟାଙ୍ଗୀ, ରାମେଶ୍ୱର ଟାଙ୍ଗୀରୁ ଏ ଟାଙ୍ଗୀ, ଗୋଟେ ବାଇପାସ୍ ରୋଡ୍ ତା ବି ଆପ୍ରୁଭାଲ ହୋଇଛି ଏବଂ ଜାମଝାଡ଼ି ଧାମରା ଯେଉଁ ଫୋର୍ ଲାଇନର୍ ସେ ବି ଆପ୍ରୁଭାଲ ହୋଇଛି ଏବଂ ନ୍ୟାସନାଲ୍ ଡିକ୍ଲାରେସନ୍ ହୋଇଛି ଏବଂ ଆପ୍ରୁଭାଲ ହୋଇଛି ତାକୁ ହୋଇଥିଲା। ଏବଂ ଓଡ଼ିଶା ପାଇଁ ସବୁ ଯେଉଁ ଯୋଜନା କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆମେ କହୁଥିଲୁ ତାର କ୍ରିୟାନ୍ୱୟନ ବହୁତ ସ୍ପିଡି ଇମ୍ପ୍ରୁଭମେଣ୍ଟ ହେବ ଆଉ କାର୍ଯ୍ୟକ୍ରମ ହେବ, ଏ ବିଷୟରେ ଲମ୍ବା ଚର୍ଚ୍ଚା ହୋଇଛି। ପୋଲାବରମ୍ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆମେ କରିଛୁ ଏବଂ ସେ ବିଷୟରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ମୁଁ ପରେ ଜଣେ। ଟୁରିଜିମ୍ ପାଇଁ ସବୁଠୁ ସର୍ବାଧିକ ଅଧିକ ଆମେ ଅଗ୍ରାଧିକାର ଦେବୁ ରାଜ୍ୟରେ, କାରଣ କୋଟି କୋଟି ଯୁବକକୁ କେବଳ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିହେବ, କେବଳ ଟୁରିଜିମ୍ରେ ହେବ, ପର୍ଯ୍ୟଟନ ଶିଳ୍ପର ବିକାଶ ଭଗବାନ ଆମକୁ ସବୁ ଦେଇଛି, ପ୍ରକୃତି ଆମକୁ ସେଇଛି, ତା ବିନିଯୋଗ ଆମେ କରିପାରୁନୁ, ତା ବିନିଯୋଗ ଯେତେ କରିହେବ ଏବଂ ତା ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ଆମେ କରୁଛୁ ସେଇଟା ନିଶ୍ଚିତ ଭାବରେ କ୍ରିୟାନ୍ୱୟନ ହେବ। ଓଡ଼ିଶାରେ ପର୍ଯ୍ୟଟନର ବିକାଶ ବେଳାଭୂମିଠୁ ଆରମ୍ଭ କରି ଜଙ୍ଗଲ ଯେଉଁ ଭଗବାନ ଦେଇଛନ୍ତି 56%, ୱାଟର ରିସୋର୍ସ ଦେଇଛନ୍ତି ସେକେଣ୍ଡ ହାଏଷ୍ଟ ଏବଂ ଆମ ପାଇଁ ଚିଲିକାଠୁ ଆରମ୍ଭ କରି ଯେଉଁ ନ୍ୟାଚୁରାଲ ଜୁ ପର୍ଯ୍ୟନ୍ତ ନନ୍ଦନକାନନ ଆମ ପାଖରେ ଅଛି ତାହାର ସଦ୍ବିନିଯୋଗ କରାଯିବ ଏବଂ ଇଏ ଓଡ଼ିଶାର ଗୋଟେ ପରିବର୍ତ୍ତନର ସବୁଠୁ ବଡ଼ ମାପକାଠି ହେବ। ଆମେ ତ 75 ବର୍ଷ ପରେ ପ୍ରଥମଥର ଆସିଛୁ, 75 ବର୍ଷ ସେମାନେ ଶାସନରେ ଥିଲେ, ସେମାନେ କ'ଣ କରିଛନ୍ତି ସେମାନେ କୁହନ୍ତୁ ଏବଂ ଆମେ କ'ଣ କରିବୁ, ଆମେ 5 ବର୍ଷ ଭିତରେ ଯାହା କରିବୁ କହିଛୁ ତାର 10 ଗୁଣା କାମ କରିବୁ, ସେ କୁହନ୍ତୁ ଆମେ କ'ଣ କ'ଣ କରିବା ଦରକାର ସେମାନେ ସଜେଷ୍ଟ କରନ୍ତୁ ବିରୋଧୀ, ଯେ 75 ବର୍ଷ ଭିତରେ ଆମେ ଏହା କରିଛୁ ଆଉ ଏଇ କାମଗୁଡ଼ା ହେବା ଦରକାର 5 ବର୍ଷରେ, ସେ ଯାହା ନିର୍ଦ୍ଦେଶ ଦେବେ ଆମେ ସବୁଗୁଡ଼ା କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।